ଓଡ଼ିଶାର ସବୁ ଅଭିନେତା ଅଭିନେତ୍ରୀ ଆଉ ଡ୍ୟାନ୍ସର ମାନଙ୍କ ପାଇଁ ଗୋଟେ ବଢ଼ିଆ ଖବର ଅଛି। ଖବର ହେଲା ବହୁତ ଜଲ୍ଦି ଓଡ଼ିଶାରେ ଏକ ତାମିଲ ଆଉ ହିନ୍ଦୀ ସିନେମା ସୁଟ୍ ହେବାକୁ ଯାଉଛି। ତାଙ୍କୁ ବହୁତ ସାରା ଓଡ଼ିଆ ଆର୍ଟିଷ୍ଟ ଦରକାର। ତାଙ୍କର 50% ସିନେମା ଏଇ ଓଡ଼ିଶାରେ ସୁଟ୍ ହେବ। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କାମ କରିବେ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ ଟୁ ଡେଜ୍ ପର୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ସାରା କାମ ପାଇବେ, ବହୁତ ସାରା କଥା ଶିଖିପାରିବେ, ବହୁତ ସାରା କଣ୍ଟାକ୍ଟ ପାଇବେ। ସୋ ସବସ୍କ୍ରାଇବ୍ ଟୁ ଡେଜ୍ ପେୟାର ନାଓ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଟୁ ଡେଜ୍ ପେୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଇଣ୍ଡିଆନ ସିନେମାକୁ। ବହୁତ ଜଲ୍ଦି ଓଡ଼ିଶାରେ ଗୋଟେ ହାଇ ବଜେଟ୍ର ତାମିଲ ଆଉ ହିନ୍ଦୀ ସିନେମା ସୁଟ୍ ହେବାକୁ ଯାଉଛି। ମୁଁ ସିନେମା ବିଷୟରେ ଡିଟେଲ୍ସ କହିପାରିବିନି, ଖାଲି ଏତିକି ଜାଣନ୍ତୁ ଏଥିରେ ଯିଏ ମେନ୍ ଷ୍ଟାର ଅଛନ୍ତି ସିଏ ବହୁତ ବଡ଼ ଷ୍ଟାର, ବହୁତ ସାରା ଇଣ୍ଡଷ୍ଟ୍ରିରେ ସିଏ ସୁପରଷ୍ଟାର ଅଛନ୍ତି। ତ ଡେଫିନେଟଲି ତାଙ୍କ ସହିତ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଇଏ ସିନେମାରେ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଡିଟେଲ୍ସ ଭଲସେ ଶୁଣନ୍ତୁ, ତାପରେ ତାଙ୍କୁ ଡିଟେଲ୍ସ ପଠାଇବେ। ଯେମିତିକି ମୁଁ କହିଲି ଏ ସିନେମା ଓଡ଼ିଶାରେ ଅଧା ସୁଟ୍ ହେବ, କାହିଁକିନା ଏ ସିନେମାର କାହାଣୀ ହେଉଛି ଓଡ଼ିଶାର କାହାଣୀ। ତାଙ୍କୁ ବହୁତ ଜଣ ଓଡ଼ିଆ ଆର୍ଟିଷ୍ଟ ଦରକାର, ଉଭୟ ମେଲ୍ ଫିମେଲ୍ ଅଲ୍ ଏଜ୍ ଗ୍ରୁପ୍ ସମସ୍ତେ ଏଥିରେ କାମ କରିପାରିବେ, ପୁଅ ଝିଅ ଉଭୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆକ୍ଟର କାମ କରିପାରିବେ। ତା ସହିତ ତାଙ୍କର ବହୁତ ସାରା ଡ୍ୟାନ୍ସର ଦରକାର, ବହୁତ ସାରା କ୍ଲାସିକାଲ ଡ୍ୟାନ୍ସର ଦରକାର, ଓଡ଼ିଶୀ ଡ୍ୟାନ୍ସର ଦରକାର, ଅଲଗା ଷ୍ଟାଇଲର ଡ୍ୟାନ୍ସର ବି ଦରକାର। ମେନ୍ଲି ତାଙ୍କର ଫୋକସ୍ ବହୁତ ସାରା କ୍ଲାସିକାଲ ଡ୍ୟାନ୍ସର ଯଦି କିଏ ଶିଖୁଛନ୍ତି ଡେଫିନେଟଲି ଆପଣଙ୍କୁ ସୁବିଧା ହେବ, ଯଦି କିଏ ଓଡ଼ିଶୀ ଶିଖୁଛନ୍ତି ଡେଫିନେଟଲି ଆପଣ ଇଏ ଅଡିସନ୍ ଦେଇପାରିବେ। ଆଉ ସବୁ ଆକ୍ଟର ମାନଙ୍କ ପାଇଁ ତ ଇଏ ଅଡିସନ୍ ଡେଫିନେଟଲି ଅଛି, ମେଲ୍ ଫିମେଲ୍ ଉଭୟ, ଛୋଟ ପିଲାଙ୍କ ପାଇଁ ବି, ଅଲ୍ ଏଜ୍ ଗ୍ରୁପ୍। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ବା ଯୋଉ ଡ୍ୟାନ୍ସର କଥା କହିଲି, ଯୋଉ ଡ୍ୟାନ୍ସର ମାନେ ଓଡ଼ିଶୀ ଶିଖିଲେଣି, 5 ବର୍ଷ 6 ବର୍ଷ ଶିଖିଲେଣି, ବା 2 ବର୍ଷ 3 ବର୍ଷ ଶିଖିଲେଣି, ଷ୍ଟେଜ୍ ପ୍ରୋଗ୍ରାମ କଲେଣି, ସେମାନେ ବି ଅଡିସନ୍ ଦେଇପାରିବେ ବା ଏ ସିନେମାରେ କାମ କରିପାରିବେ। ଏ ସିନେମାରେ କାମ କରିବା ପାଇଁ ଏ ଭିଡିଓ ଡେସ୍କ୍ରିପ୍ସନରେ ମୁଁ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ସେଥିରେ କଲ୍ କରିବେ ନାହିଁ, ହ୍ୱାଟ୍ସଅପ୍ କରିବେ। କ'ଣ କରିବେ, ଆପଣଙ୍କର 4ଟି ବେଷ୍ଟ ଫଟୋ, ଆପଣ ଡ୍ୟାନ୍ସର ହେଇଥାନ୍ତୁ ଆକ୍ଟର ହେଇଥାନ୍ତୁ, ଆପଣଙ୍କର 4ଟି ବେଷ୍ଟ ଫଟୋ, ତା ସହିତ ଆପଣଙ୍କର ଗୋଟେ ଇଣ୍ଟ୍ରୋ ଭିଡ଼ିଓ, ଯୋଉ ଇଣ୍ଟ୍ରୋରେ ଆପଣ କ'ଣ କହିବେ, ଆପଣଙ୍କ ଡିଟେଲ୍ସ କଥା କହିବେ, ଆପଣ କିଏ, କୋଉଠି ଘର, କ'ଣ କରୁଛନ୍ତି, କ'ଣ ନାହିଁ ଏକ୍ସପିରିଏନ୍ସ। ତା ସହିତ ଯଦି ଆପଣ ଡ୍ୟାନ୍ସର, ଡ୍ୟାନ୍ସ କଥା କହିବେ, କେତେଦିନ ଶିଖିଛନ୍ତି, କ'ଣ ଏକ୍ସପିରିଏନ୍ସ ଅଛି। ଯଦି ଆକ୍ଟର, କେତେଦିନ ଶିଖିଛନ୍ତି, କ'ଣ ଏକ୍ସପିରିଏନ୍ସ ଅଛି, ଇଏ କଥା କହିବେ। ତା ସହିତ ଯଦି ଆପଣଙ୍କର କିଛି ସୋ ରିଲ୍ ଅଛି, ଯଦି ଆପଣ କିଛି କାମ କରିଛନ୍ତି, ତାର ଲିଙ୍କ୍ ଅଛି, କିଛି ପ୍ରଫେସନାଲି କାମ କରୁଛନ୍ତି, ଯଦି ସୋ ରିଲ୍ ବନେଇଛନ୍ତି, ଡେଫିନେଟଲି ସେ ସୋ ରିଲ୍ ତାଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର ସୋ ରିଲ୍ ନାହିଁ, ଗୋଟେ ଭଲ ଆକ୍ଟିଙ୍ଗ, ଆପଣଙ୍କର ବେସ୍ ଯୋଉଟା ଭଲ ଭାବରେ 1 ମିନିଟ୍ 2 ମିନିଟ୍ ରେକର୍ଡିଂ କରିକି ସେ ଯୋଉ ନମ୍ବର ଦଉଛି ଡେସ୍କ୍ରିପ୍ସନ୍, ଏ ଭିଡିଓ ଡେସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଅଛି, ତାଙ୍କୁ ପଠାନ୍ତୁ। ଯଦି ଆପଣ ସିଲେକ୍ଟ ହେବେ ଡେଫିନେଟଲି ସେ ଆପଣଙ୍କୁ କଲ୍ କରିବେ। ଆପଣଙ୍କ କାମ ହେଲା ଫଟୋ ପଠେଇବେ, ନିଜର ଇଣ୍ଟ୍ରୋଡକ୍ସନ୍ ପଠେଇବେ, ତା ସହିତ ଇଣ୍ଟ୍ରୋଡକ୍ସନ୍ ମେନ୍ସନ୍ କରିବେ, ଆପଣ ଆକ୍ଟର କି ଡ୍ୟାନ୍ସର ଡିଟେଲ୍ସ ମେନ୍ସନ୍ କଲେ। ତା ସହିତ ଯଦି କିଛି ଭିଡିଓ ଅଛି ସୋ ରିଲ୍ ପାଇଁ, ଭିଡିଓ ପଠେଇଲେ, ତା ସହିତ ଯଦି ଭିଡିଓ ନାହିଁ ବା ସୋ ରିଲ୍ ନାହିଁ, ଇନ୍ଷ୍ଟାଣ୍ଟ ଆପଣ ଗୋଟେ ଭିଡିଓ ବନେଇକି ପଠେଇ ପାରିବେ। ଇଏ ଗୋଟେ ବଢିଆ ସୁଯୋଗ ଅଛି ଆପଣ ତାମିଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ବା ହିନ୍ଦୀରେ କାମ କରିବା ପାଇଁ, ଗୋଟେ ବଢିଆ ସୁଯୋଗ ଅଛି, ସମସ୍ତେ ଏଥିରେ କାମ କରିପାରିବେ। ଯେହେତୁ ଓଡ଼ିଆର କାହାଣୀ, ଓଡ଼ିଶାର କାହାଣୀ, ସେମାନେ ସେଇଥିପାଇଁ ଏଇଠି ଆସି ସୁଟ୍ କରୁଛନ୍ତି, ଆଉ ଏଇଠିକା ଲୋକ ତାଙ୍କୁ ଦରକାର, ଓଡ଼ିଆ ବାସ୍ନା ତାଙ୍କୁ ଦରକାର। ତ ଡେଫିନେଟଲି ଆପଣ ଯେମିତି କହିଲି ମୁଁ, ଆପଣ ଇଣ୍ଟ୍ରୋଡକ୍ସନ୍ ଫଟୋ ଆଉ ଭିଡିଓ ପଠାନ୍ତୁ। ଯଦି ଆପଣ ସିଲେକ୍ଟ ହେବେ ଡେଫିନେଟଲି ଆପଣଙ୍କୁ କଲ୍ ଯିବ, ଆଉ ଆପଣ ଆସିକି ସୁଟ୍ କରିପାରିବେ, ଡାଇରେକ୍ଟ ଆସିକି ଆମ ସହିତ କାମ କରିପାରିବେ। ମୁଁ ବାରମ୍ବାର ଏଇ କଥା କହେ, ସବୁ ଜାଗାରେ ଖୋଜନ୍ତି କାମ ଶିଖିଥିବା। ସେମାନେ ଯେତେବେଳେ ଆଜି ମୋତେ ଏଇ କଥା କହିଲେ, ତା ସହିତ ମେନ୍ସନ୍ କଲେ ଆମର ଦରକାର କାମ ଶିଖିଥିବା, କାମ ଜାଣିଥିବା ଲୋକ। ତ ଡେଫିନେଟଲି ବାରମ୍ବାର ମୁଁ କହୁଛି, ସବୁବେଳେ କହୁଥିବି ବି, କାମ କେଉଁଠି ଶିଖନ୍ତୁ, ଅନଲାଇନ୍ ଅଫଲାଇନ୍ କେଉଁଠି ବି ଶିଖନ୍ତୁ, କାମ ବିଷୟରେ ଜାଣନ୍ତୁ। କାମ ଜାଣିଥିଲେ ଆପଣଙ୍କୁ କିଏ କାମ ଦେବ, ଯଦି କାମ ଜାଣିନଥିବେ କହିବେ ମୁଁ ସ୍କୁଲରେ କାମ କରିଛି, କଲେଜରେ କାମ କରିଛି, କିଏ ଶୁଣିବେନି ଆଜ୍ଞା, ଏ କଥା ଭଲସେ ମନେ ରଖନ୍ତୁ। ଆଉ ଯଦି ଏହି ସିନେମାରେ କାମ କରିବା ପାଇଁ ଚାହୁଁଛନ୍ତି, ଏ ଭିଡିଓ ଦେଖିଲା ମାତ୍ରେ ହିଁ ନିଜର ଭିଡିଓ ଫଟୋ ଯଦି ଅଛି ପଠାନ୍ତୁ, ନହେଲେ କାଲି ଭିତରେ ପଠେଇ ଦିଅନ୍ତୁ, ଯେତେ ଶୀଘ୍ର ପଠାନ୍ତୁ, କାହିଁକି ନା ବହୁତ ସାରା ପିଲା ପଠେଇବେ, ଯେତେ ଶୀଘ୍ର ଆପଣ ପଠେଇବେ ସେତେ ଭଲ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ଯୋଉଥିରେ ଅଲଗା କିଛି ଇନଫର୍ମେସନ ଥିବ, କିଛି ଅଡିସନ୍ ଥିବ, କିଛି ଶିଖିବା ଜିନିଷ ଥିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।